ଓଡ଼ିଶାର 5 ଜଣକୁ ଫାଶୀ ହେବା ପୂର୍ବରୁ କ'ଣ ହେବ? ଦୋଷୀମାନଙ୍କ ସହ ଶେଷ ରାତିରେ କ'ଣ ବ୍ୟବହାର କରାଯିବ? କ'ଣ ସବୁ ରୀତିନୀତି ରହିଛି ଫାଶୀ ପୂର୍ବ ରାତିର? ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହେବା ପରେ ମିଳିବାକୁ ଯାଉଛି ଫାଶୀ ଦଣ୍ଡ। ଓଡ଼ିଶାର ଏହି 5 ଜଣଙ୍କୁ ଏବେ ଫାଶୀ ମିଳିବ। ବହୁତ ଦିନ ପରେ ଓଡ଼ିଶାରେ କାହାକୁ ଫାଶୀ ମିଳିବାକୁ ଯାଉଛି। ହେଲେ ଏହି ଫାଶୀ ପୂର୍ବରୁ ଦୋଷୀମାନଙ୍କ ସହ କ'ଣ ସବୁ କରାଯାଏ? କେଉଁ କେଉଁ ପ୍ରଣାଳୀ ଦେଇ ସେମାନେ ଫାଶୀ ଖୁଣ୍ଟ ପାଖକୁ ଯାଆନ୍ତି? କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି ସେମାନେ? ପୂର୍ବଦିନ ରାତିରେ ସେମାନଙ୍କ ସହ କ'ଣ ସବୁ କରାଯାଇଥାଏ ବ୍ୟବହାର? ଏନେଇ ଆମେ ଆଜି ଏହି ରିପୋର୍ଟରେ ଦେବୁ ସମ୍ପୂର୍ଣ୍ଣ ବିଶେଷ ତଥ୍ୟ। ଯେତେବେଳେ ମାଜିଷ୍ଟ୍ରେଟ୍ ସମ୍ପୂର୍ଣ୍ଣ ରୂପରେ ନିର୍ଦ୍ଦେଶ ଦେବେ କି ଏବେ ଫାଶୀ ମିଳିବାକୁ ଯାଉଛି, ଏହାପରେ ସରକାର ଦେବେ ନିର୍ଦ୍ଦେଶ, ଯଥାଶୀଘ୍ର ଦୋଷୀମାନଙ୍କୁ ଫାଶୀ ଦିଆଯାଉ। ଆଉ ଏହାପରେ ଆରମ୍ଭ ହୁଏ ଫାଶୀର ରୀତିନୀତି। ମୃତ୍ୟୁଦଣ୍ଡ ପୂର୍ବରୁ ଯେମିତି ଦୋଷୀମାନେ ନିଜକୁ କିଛି କ୍ଷତି କରିପାରିବେ ନାହିଁ କି ତାଙ୍କୁ କେହି ମଧ୍ୟ କିଛି କ୍ଷତି ପହଞ୍ଚାଇ ପାରିବେ ନାହିଁ, ସେଥିପାଇଁ ଦୋଷୀମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ସେମାନଙ୍କୁ ଏମିତି ଏକ ସେଲ୍ରେ ରଖାଯାଇଥାଏ କି ଯେମିତି ପୁରା କଡ଼ା ସୁରକ୍ଷା ଘେରରେ ରହିବେ। ଖାଇବାଠାରୁ ପିନ୍ଧିବା ସବୁ ଉପରେ ଧ୍ୟାନ ଦିଆଯାଇଥାଏ। ଫାଶୀ ପାଇଁ କୋର୍ଟଙ୍କ ରାୟ ଆସିବା ପରେ ଦୋଷୀମାନଙ୍କୁ କାଗଜ ଭଳି ନରମ କପଡ଼ାରେ ହୋଇଥିବା ଡ୍ରେସ୍ ପିନ୍ଧିବାକୁ ଦିଆଯାଏ, ଯେମିତି ଟିକେ ଆଘାତ ପାଇଲେ ସାଙ୍ଗେ ସାଙ୍ଗେ ଚିରିଯିବ ଡ୍ରେସ୍। ଏହି ଡ୍ରେସ୍ ଏଥିପାଇଁ ଦିଆଯାଇଥାଏ କାହିଁକି ନା ଡ୍ରେସ୍ ମାଧ୍ୟମରେ ଦୋଷୀମାନେ ଯେମିତି ଜୀବନ ନେବାକୁ ଉଦ୍ୟମ କରିପାରିବେ ନାହିଁ। ଅହରହ ଦୋଷୀମାନଙ୍କ ଉପରେ ଦୃଷ୍ଟି ରଖାଯାଇଥାଏ। ଏହାପରେ ଫାଶୀର କିଛି ସମୟ ପୂର୍ବରୁ ଦୋଷୀମାନଙ୍କୁ ସେମାନଙ୍କୁ ଶୁଣାଯାଇଥାଏ। ସେମାନଙ୍କର ଦୋଷକୁ ଅନୁଭବ କରାଯାଇଥାଏ କି ତାଙ୍କ ଦୋଷରେ କେତେ ନୃଶଂସତା ରହିଥିଲା। କେଉଁ ସମୟରେ ଫାଶୀ ମିଳିବ, ସେମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଏ। ସବୁଠାରୁ ବଡ଼ କଥା ହେଉଛି, ଫାଶୀରେ ଲାଗିବାକୁ ଥିବା ଦଉଡ଼ିକୁ ତିନି ଥର ଯାଞ୍ଚ କରିଥାନ୍ତି ଜେଲ୍ର ସୁପରିଟେଣ୍ଡେଣ୍ଟ। ଦଉଡ଼ିରେ ଫାଶୀ ପାଇବାକୁ ଥିବା ଦୋଷୀଙ୍କ ଓଜନକୁ ମପା ଯାଇଥାଏ, ଯେମିତିକି ଅସୁବିଧା ହେବ ନାହିଁ ଏବଂ ଫାଶୀ ସଫଳ ହେବ। ଫାଶୀ ତାରିଖର ପୂର୍ବ ରାତି ଏବଂ ସକାଳ ସେମାନଙ୍କ ମନପସନ୍ଦର ଖାଇବା ସେମାନଙ୍କୁ ପରସାଯାଏ। ଶେଷ ଇଚ୍ଛା ତାଙ୍କର କ'ଣ ରହିଛି, ସେମାନଙ୍କୁ ପଚରାଯାଏ। ସେମାନେ ଯଦି କହିବେ ଘର ଲୋକଙ୍କୁ ଦେଖା କରିବାକୁ ଇଚ୍ଛା ଅଛି ବୋଲି, ତେବେ ଘର ଲୋକଙ୍କ ସହ ଶେଷ ଥର ପାଇଁ ମିଶିବାକୁ ସୁଯୋଗ ଦିଆଯାଏ। ଏହାପରେ ସକାଳୁ ସକାଳୁ ଗାଧୋଇ ସାରି ତାଙ୍କୁ ନୂଆ ପୋଷାକ ପରିଧାନ କରିବାକୁ ଦିଆଯାଏ। ତାଙ୍କୁ ଧର୍ମଗ୍ରନ୍ଥ ପଢ଼ିବା ପାଇଁ ସୁଯୋଗ ମିଳେ। ଏହାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଫାଶୀ ଘରକୁ ନିଆଯାଏ ଦୋଷୀମାନଙ୍କୁ, ଯେଉଁଠାରେ ଦୋଷୀକୁ ଅପେକ୍ଷା କରି ରହିଥାଏ ସେମାନଙ୍କର ମୃତ୍ୟୁ। ତେବେ ଦୋଷୀକୁ ମୃତ୍ୟୁଦଣ୍ଡ ମିଳିବା ସମୟରେ ସେମାନଙ୍କ ପାଖରେ ଜେଲ୍ ସୁପରିଟେଣ୍ଡେଣ୍ଟ, ଡାକ୍ତର, ମାଜିଷ୍ଟ୍ରେଟ୍ ଏବଂ ଜହ୍ଲାଦ ଉପସ୍ଥିତ ରହିଥାନ୍ତି। ତେବେ ଫାଶୀ ମିଳିବାର ସମୟ ହେଉଛି ପୁରା ଭୋରୁ କିମ୍ବା ସନ୍ଧ୍ୟା ହେବା ପୂର୍ବରୁ। ସୂର୍ଯ୍ୟ ଅସ୍ତ ହେବା ନ ପୂର୍ବରୁ ମିଳିଥାଏ ଫାଶୀ ଦଣ୍ଡ। ଫାଶୀ ଖୁଣ୍ଟରେ ଝୁଲିବା ପରେ ଦୋଷୀକୁ 15 ମିନିଟ୍ କାଳ ସେଠାରେ ଛାଡ଼ି ଦିଆଯାଏ, ଯେପର୍ଯ୍ୟନ୍ତ ଭଲ ଭାବରେ ଜୀବନ ନ ଯାଇଛି। ଡାକ୍ତର ମୃତ ବୋଲି ଘୋଷଣା କଲା ପରେ ଫାଶୀ ଖୁଣ୍ଟରୁ ତଳକୁ ଅଣାଯାଇଥାଏ ଏବଂ ପରିବାର ଲୋକଙ୍କ ହାତରେ ହସ୍ତାନ୍ତର କରାଯାଏ। ତେବେ ଓଡ଼ିଶାର ଏହି 5 ଜଣଙ୍କ ସହ ମଧ୍ୟ ଏମିତି କିଛି ହେବାକୁ ଯାଉଛି। ଫାଶୀ ମିଳିବା ପୂର୍ବରୁ ଏମିତି କିଛି ସୋପାନ ଦେଇ ମଧ୍ୟ ଏମାନେ ଗତି କରିବେ। ହେଲେ ଏମାନଙ୍କୁ ଗୋଟିଏ ଦିନରେ ଫାଶୀ ମିଳିବ ନା ଅଲଗା ଅଲଗା ଦିନରେ ଫାଶୀ ମିଳିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। Bureau report, Odisha Bhaskar.